ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଦର ଲଟେରୀ ବିକିକି କମେଇଛି 840 କୋଟି। 2026ରେ 1164ଟି ନୂଆ ମଦ ଦୋକାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଟେରୀ ବାଣ୍ଟିଛି। ତା ପାଇଁ ଆପ୍ଲାଏ କରିଥିଲେ 29,000 ଜଣ। ଫରେନ୍ ଲିକର ବା ବିଦେଶୀ ମଦ ବିକିବା ପାଇଁ ଆପ୍ଲାଏ କରିଥିବ, ତା ପାଇଁ ରହିଥିଲା 3 ଲକ୍ଷ ଟଙ୍କା ଆବେଦନ ପଇସା। ଆଉ ଯଦି ଜଣେ ଦେଶୀ ମଦ ବିକିବ, ତାହେଲେ ତା ପାଇଁ ଆବେଦନ ଫିସ୍ ରହିଥିଲା 2 ଲକ୍ଷ ଟଙ୍କା, ଯୋଉଥିରୁ 840 କୋଟି କଲେକ୍ସନ କରିଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, 2024-25ରେ ମଦ ଉପରେ ଯୋଉ ଟ୍ୟାକ୍ସ ବସେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ଦେହରୁ 11,429 କୋଟି କଲେକ୍ସନ ହେଇଛି। ଏଥିରୁ ବହୁତ ବଢିଆ କଥା ଶିଖିବା କଥା ଯେ ଏମାନେ ମଦ ଆପ୍ଲାଏ କରିବା ପାଇଁ ପଇସା ନେବେ, ଯୋଉଥିରକୁ ଗଭର୍ଣ୍ଣମେଣ୍ଟକୁ ଫାଇଦା ହବ। ଏମାନେ ମଦ ଉପରେ ଟ୍ୟାକ୍ସ ବସେଇକି ପଇସା ନେବେ, ଯୋଉଥିରେ ଗଭର୍ଣ୍ଣମେଣ୍ଟକୁ ଫାଇଦା ହବ। ଏମାନେ ଇଲେକ୍ସନ ଟାଇମରେ ମାନେ ଡିକ୍ଲେୟାର କରିବେ କି ଆମେ ଜିତିଲେ ମଦ ବନ୍ଦ କରିଦବୁ, ଯୋଉଥିରେ ସେମାନେ ଇଲେକ୍ସନ ଜିତିବେ। ଆଉ ତାପରେ ମଦ ମୁକ୍ତ ଓଡ଼ିଶା, ନିଶା ମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ ଅଭିଯାନ କରିବେ। ବାহ, ମାନିବାକୁ ପଡିବ।